ଦ୍ରୁତଗତି ରେ ବଢୁଛି ଭାରତୀୟଙ୍କ ସମ୍ପତ୍ତି। 2000 ପରଠାରୁ ଏହି ହାର ବୃଦ୍ଧି ପାଇବା ଲାଗିଛି। ଅବଶ୍ୟ ବିଶ୍ୱର ହାରାହାରି ମୁଣ୍ଡପିଛା ସମ୍ପତ୍ତି ତୁଳନାରେ ଭାରତୀୟଙ୍କ ମୁଣ୍ଡପିଛା ସମ୍ପତ୍ତି ଏବେ ବି ବହୁତ କମ୍ ରହିଛି। ଅବଶ୍ୟ ବିଶ୍ୱ ତୁଳନାରେ ଭାରତୀୟଙ୍କ ମୁଣ୍ଡପିଛା ସମ୍ପତ୍ତି ବୃଦ୍ଧି ହାର ଢେର ଅଧିକ ରହିଛି। ୟୁନିୟନ ବ୍ୟାଙ୍କ ଅଫ୍ ସ୍ୱିଜରଲ୍ୟାଣ୍ଡ ପକ୍ଷରୁ ଜାରି ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି କି ଭାରତୀୟଙ୍କ ମୁଣ୍ଡପିଛା ସମ୍ପତ୍ତିର ପରିମାଣ 16,500 ଡଲାର ବା 14 ଲକ୍ଷ ଟଙ୍କା। ବିଶ୍ୱରେ ମୁଣ୍ଡପିଛା ସମ୍ପତ୍ତି ବୃଦ୍ଧି ହାର 4.6% ଥିବାବେଳେ ଭାରତରେ ମୁଣ୍ଡପିଛା ସମ୍ପତ୍ତି ବୃଦ୍ଧି ହାର 8.7% ରହିଛି। ରିପୋର୍ଟ ଅନୁଯାୟୀ 2022 ସୁଦ୍ଧା ଭାରତରେ ଆରୋପପତିଙ୍କ ସଂଖ୍ୟା ଥିଲା 8,49,000। ସେମାନଙ୍କ ମଧ୍ୟରୁ 10 କୋଟି ଡଲାର ଅଧିକ ସମ୍ପତ୍ତି ଥିବା ଭାରତୀୟଙ୍କ ସଂଖ୍ୟା ଥିଲା 5,480। ସେପଟେ ଯଦି ଆମ ପଡ଼ୋଶୀ ଦେଶଙ୍କ ସହିତ ତୁଳନା କରାଯାଏ ତେବେ ବାଂଲାଦେଶରେ ମୁଣ୍ଡପିଛା ସମ୍ପତ୍ତି ପରିମାଣ 8 ଲକ୍ଷ ଟଙ୍କା ଥିବାବେଳେ ମ୍ୟାନମାରରେ 6 ଲକ୍ଷ, ନେପାଳରେ 4 ଲକ୍ଷ, ପାକିସ୍ତାନରେ ବି ମାତ୍ର 4 ଲକ୍ଷ ଟଙ୍କା। ଅବଶ୍ୟ ଆମ ପଡ଼ୋଶୀ ଶ୍ରୀଲଙ୍କାରେ ଲୋକଙ୍କ ମୁଣ୍ଡପିଛା ସମ୍ପତ୍ତିର ପରିମାଣ ଭାରତଠାରୁ ବେଶୀ ଅର୍ଥାତ୍ 20 ଲକ୍ଷ ଟଙ୍କା ବୋଲି ରିପୋର୍ଟରେ ଦର୍ଶାଯାଇଛି।